ଅନ୍ଧାର ନଗରୀରେ କଣା ରଜା। ଓଡ଼ିଆର ଏହି ଉକ୍ତିଟି ରାଜଗାଙ୍ଗପୁର ସହର ନିମନ୍ତେ ପ୍ରଯୁଜ୍ୟ। ବହୁ ବର୍ଷ ପୂର୍ବରୁ ରାଜଗାଙ୍ଗପୁର ସୂତାମିଲର ଉଭୟ ପାର୍ଶ୍ୱରେ ସିମେଣ୍ଟ ଓ ଲୁହା ଟିଣରେ ତିଆରି କରାଯାଇଥିଲା କିଛି ଦୋକାନ ଗୃହ, ଯାହାକି ଆଜି ମଧ୍ୟ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଏହା ଜନତାଙ୍କ ଟ୍ୟାକ୍ସ ପଇସାରେ ନିର୍ମାଣ ହୋଇଥିଲେ ମଧ୍ୟ ଲୋକଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଏହିପରି ଅବ୍ୟବସ୍ଥା ନିମନ୍ତେ ପ୍ରଶାସନ ସରକାର ଦାୟୀ ହୋଇଥିଲେ ମଧ୍ୟ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ ଜନତାଙ୍କ ଟ୍ୟାକ୍ସ ଅର୍ଥ ଏହିପରି ପାଣିରେ ପଡ଼ୁଛି। ଏଠାରେ ତିଆରି ହୋଇଥିବା ଟ୍ୟାକ୍ସି ଷ୍ଟାଣ୍ଡ ମଧ୍ୟ ଆଜି ଅବହେଳିତ, ଯେଉଁଠାରେ କି ଯାତ୍ରୀଙ୍କ ନିମନ୍ତେ ମୌଳିକ ସୁବିଧା ମଧ୍ୟ ନାହିଁ। ସରକାର କା ମାଲ ଦରିଆ ମେ ଡାଲ, ଏହିପରି ନ୍ୟାୟରେ ମନ ଇଚ୍ଛା ନିର୍ମାଣ କରାଯାଉଥିଲେ ମଧ୍ୟ ଯାତ୍ରୀମାନେ ଓ ସ୍ତ୍ରୀ ଲୋକମାନେ ଏହି ରାସ୍ତାରେ ଅପରାହ୍ନ ହେଲା ମାତ୍ରେ ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି। ସେଠି ଆକ୍ଚୁଆଲି ସାର୍ ସେଠି କିଛି ସୁବିଧା ନାହିଁ, ମୌଳିକ ସୁବିଧା ନାହିଁ, ସେଠି ବସିବା ପାଇଁ ଜାଗା ନାହିଁ, ଲାଇଟ୍ ନାହିଁ, ସେଠି ହୋଟେଲର ସେ ଯେଉଁ ଟ୍ୟାଙ୍କ ଗ୍ୟାସ୍ ହେଉଛି ସେଥିପାଇଁ ବସି ହେବନି, ଡଷ୍ଟ ଉଡ଼ୁଛି, ବହୁତ କିଛି ଅସୁବିଧା ହେଉଛି। ସେଠି ଯିବା ପାଇଁ ଆମକୁ କିଛି ନାହିଁ, ସୁବିଧା ସରକାର କଲେ ଆମ ପାଇଁ ଆମର କରିଛନ୍ତି ଆମ ପାଇଁ ଭଲ ସେଟା, କିନ୍ତୁ ଆମେ ଅସୁବିଧାରେ ସେଠି ଯାଇକି କିଛି ସୁବିଧା ନାହିଁ, ଲାଇକ୍ ଗୋଟେ ମାନେ ଶୌଚାଳୟ ନାହିଁ, କିଛି ନାହିଁ ସେଠି, ସେଠି ଯାଇକି ଆମେ କ'ଣ କରିବୁ, ପାଣି ପାଇଁ ପିଇବା ପାଇଁ ପାଣି ନାହିଁ, କ'ଣ କରିବୁ ଆମେ ସେଠି ଯାଇକି ସାର୍। କେଉଁଠି ସୁବିଧା ଅଛି ସେଠି? ପାଣି ଫାଣି କିଛି ନାହିଁ, ଡେଷ୍ଟ ଉଡ଼ୁଛନ୍ତି, କଚଡ଼ା ଫଚଡ଼ା ଅଛି ସବୁ ଏଠି, ଲାଇଟ୍ ଫାଇଟ୍ କିଛି ନାହିଁ, ନାଳି ଫାଳି ବି ସେଠି ଅଛି, ନାଳି ଫାଳି ଅଛି, ପାଣି ସେଠି ଜମା ହଉ ଯାଉଛନ୍ତି ସବୁ, ବର୍ଷା ଦିନେ ପୁରା ପାଣି ଭରି ଯାଇଛି, ସବୁ ସମସ୍ୟା ସବୁ ହୋଟେଲର ସମସ୍ୟା ଅଛେ, ହୋଟେଲରେ ଯେତେ ଗନ୍ଧ ମାରୁଛି ଅଛି, ଏଠି ଆପଣ ଆସିକରି ଦେଖୁଛନ୍ତି, ସେ ଗୋଟେ ଲୋକ ଯିବ ବିମାରୀ ଧରିଯିବା। ଏଣୁ ତୁରନ୍ତ ଏହି ଟ୍ୟାକ୍ସି ଷ୍ଟାଣ୍ଡରେ ସୁବିଧା ସୁଯୋଗ ଯୋଗାଇ ଦେବା ସହ ସ୍ଥାୟୀ ଦୋକାନଗୁଡ଼ିକକୁ ତୁରନ୍ତ ସମ୍ପୂର୍ଣ୍ଣ କରି ଜନସାଧାରଣଙ୍କ କାର୍ଯ୍ୟରେ ଉପଯୋଗ କରିବା ପାଇଁ ଦାବି ହୋଇଛି। ଅନ୍ୟଥା ସ୍ଥାନୀୟ ଜନସାଧାରଣମାନେ ଦଲାଲମାନଙ୍କ ଏହି ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।